Welcome to my YouTube channel Madhav Creation. ମୁଁ ଆପଣମାନଙ୍କୁ କଥା ଦେଇଥିଲି, ଶ୍ରୀରାମ ନବମୀର ଯାହା ବି ସାଜସଜ୍ଜା ଚାଲିଛି, ତାର କମ୍ପ୍ଲିଟ୍ ଭିଡ଼ିଓ ନେଇ ଆସିବା ପାଇଁ। ମୁଁ ଆପଣମାନଙ୍କୁ କଥା ଦେଇଥିଲି, କମ୍ପ୍ଲିଟ୍ ଭିଡ଼ିଓ ବି ନେଇ ଆସିଛି। ମୁଁ ଭଦ୍ରକ ବନ୍ଦ ଛକରୁ ଆପଣଙ୍କୁ ଦେଖେଇବି କି ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ସାଜସଜ୍ଜା। ଆପଣମାନେ ଲେଖାଯାଇଥିଲା ବନ୍ଦ ଛକରେ, ଆପଣମାନେ ଦେଖିକି ଆସିଲେ, ଜୟ ଶ୍ରୀରାମ, ଜୟ ଗୋମାତା। ଏବେ ବି କାମ ଚାଲିଛି, ବହୁତ ସୁନ୍ଦର ସାଜସଜ୍ଜା ଚାଲିଛି ଏବେ ବି। ରାତି ପାଇଲେ ଶ୍ରୀରାମ ନବମୀ, ଭଦ୍ରକ ସହର ରାତି ପାଇଲେ ରାମ ଧ୍ୱନିରେ କମ୍ପିତ ହେବ, ଜୟ ଶ୍ରୀରାମ ନାରାରେ କମ୍ପିତ ହେବ। ଆପଣମାନେ ଦେଖୁଛନ୍ତି, ବ୍ୟାକ୍ ଆଙ୍ଗଲ ଭ୍ୟୁରୁ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ବନ୍ଦ ଛକ। ଆପଣମାନଙ୍କୁ ବି ଆଗକୁ ବି ଗଲେ ଦେଖିବି। ଆଗକୁ ଦେଖିପାରୁଛନ୍ତି ଭଦ୍ରକ କଚେରୀ ବଜାରର ଦୃଶ୍ୟ, ବହୁତ ମାନେ ସୁନ୍ଦର ସଜା ଯାଇଛି। ଆପଣମାନେ ଦେଖିପାରୁଥିବେ ଏପଟ ସାଇଡ଼ଟା। ଆଉ ଏପଟ ସାଇଡ଼୍ ବୁଲନ୍ତୁ, ଆମେ ଦେଖିବା, ଦର୍ଶକମାନଙ୍କୁ ଦେଖାନ୍ତୁ। ଆପଣମାନେ ଦେଖିପାରୁଥିବେ, ବହୁତ ମାନେ ସୁନ୍ଦର ସଜା ଯାଇଛି। ଏବେ ବି ରାତିରେ କାମ ଚାଲିଛି। ଆହୁରି ବହୁତ ରାତି ପାଇଲେ ଶ୍ରୀରାମ ନବମୀ ଆହୁରି ବହୁତ ସୁନ୍ଦର ଲାଗିବ ଆଉ ଜନଗହଳିପୂର୍ଣ୍ଣ କାଲି ଚଳଚଞ୍ଚଳ ଭଦ୍ରକ ସହର ହେଇଯିବ। ଆପଣମାନେ ଶ୍ରୀରାମ ରାମ ନାମରେ ଖାଲି କମ୍ପିତ ହେଉଥିବ, ରାମ ଧ୍ୱନିରେ କମ୍ପିତ ହେଉଥିବ, ଜୟ ଶ୍ରୀରାମ ନାରାରେ। ଆପଣମାନେ ସମସ୍ତେ ଶ୍ରୀରାମ ନବମୀରେ ଯୋଗଦାନ କରନ୍ତୁ। ଆଉ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ବି ଦେଖେଇବି। କଥା ଦେଇଥିଲି, କଥା ବି ରଖିଛି। ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଯାହା ବି ସାଜସଜ୍ଜା ଅଛି, ଆପଣମାନଙ୍କୁ ଦେଖେଇବି। ଚାଲିଛି ଏବେ ରାତି 10:30। ରାତି ପାଇଲେ ଶ୍ରୀରାମ ନବମୀ, ଶ୍ରୀରାମ ରାମ ଧ୍ୱନିରେ କମ୍ପିତ ହେବ ଭଦ୍ରକ ସହର। ଆପଣମାନେ ଦେଖୁଛନ୍ତି, ଆଗକୁ ବି ଚାଲନ୍ତୁ। ମୁଁ ଆପଣଙ୍କୁ କଥା ଦେଇଥିଲି, କଥା ବି ରଖିଛି। ଭଦ୍ରକ ସହରର ଯାହା ବି ସାଜସଜ୍ଜା ଶ୍ରୀରାମ ନବମୀର ଚାଲିଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ମୁଁ କଥା ଦେଇଥିଲି, କମ୍ପ୍ଲିଟ୍ ଭିଡ଼ିଓ ବି ଦେଖାଉଛି। ଆପଣମାନେ ଦେଖିପାରୁଥିବେ ଭଦ୍ରକ କଚେରୀ ବଜାରର ଦୃଶ୍ୟ। ଆହୁରି କାମ ଚାଲିଛି, ଆହୁରି ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖି ଚାଲନ୍ତୁ। ମୁଁ ଭଦ୍ରକ ସହର ଯାହା ବି ଅଛି, ଭଦ୍ରକ ବନ୍ଦ ଛକରୁ ଆପଣଙ୍କୁ ବୁଲେଇ ନେଇଯାଉଛି ଭଦ୍ରକ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ। ଆପଣମାନେ ଦେଖୁଛନ୍ତି, କଚେରୀ ବଜାର ଯୁବ ପରିଷଦ ତରଫରୁ ଶ୍ରୀରାମ ଭକ୍ତମାନଙ୍କୁ ସ୍ୱାଗତମ ଜଣାଉଛନ୍ତି ଆଉ ସେମାନେ ବହୁତ ସୁନ୍ଦର ସଜେଇଛନ୍ତି। ଆପଣମାନେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିବି, କଲେଜ ସ୍କୋୟାରର ଦୃଶ୍ୟ ବି ଦେଖେଇବି ଆପଣଙ୍କୁ। ବହୁତ ସୁନ୍ଦର ସଜାଯାଇଛି। ଏବେ ବି କାମ ଚାଲିଛି। ଆହୁରି ସୁନ୍ଦର ଭଦ୍ରକ ସହରକୁ ସଜେଇବା ପାଇଁ କାମ ଚାଲିଛି। ଭଦ୍ରକ ସହରକୁ ଆହୁରି ସଜେଇବା ପାଇଁ ଭଲ, ବହୁତ ସୁନ୍ଦର ସଜେଇବା ପାଇଁ ଚାଲିଛି। ଆଉ ଆପଣମାନଙ୍କୁ ଦେଖିଲେ ଭଦ୍ରକ କଚେରୀ ବଜାରର ଦୃଶ୍ୟ। ଆପଣମାନଙ୍କୁ ଆଗକୁ ଗଲେ, ଟିକେ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କଲେଜ ସ୍କୋୟାରର ଦୃଶ୍ୟ। ବହୁତ ସୁନ୍ଦର ସଜାଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ବି ଆମେ ଯାଉଛୁ ରାତି 10:30ରେ। ମୁଁ କଥା ଦେଇଥିଲି, କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ଆଗରେ ଆଣି ପହଞ୍ଚେଇବି। ମୁଁ ଆପଣମାନଙ୍କୁ ଯାହା ବି କଥା ଦେଇଥିଲି, କମ୍ପ୍ଲିଟ୍ ଭିଡ଼ିଓ ଆଣି ପହଞ୍ଚେଇବି। ହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ସଜାଯାଇଛି। ଆଉ କଲେଜ ସ୍କୋୟାରର ବି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଆପଣମାନେ ଦେଖିପାରୁଥିବେ, ଯାହା ବି ମାର୍କେଟ ବିଲ୍ଡିଂ ଅଛି, ସମସ୍ତେ ସ୍ୱାଗତମ ଜଣାଉଛନ୍ତି। ଆଉ ରାତି ପାଇଲେ ଭଦ୍ରକ ଚଳଚଞ୍ଚଳ ଶ୍ରୀରାମ ରାମଧ୍ୱନିରେ କମ୍ପିତ ହେବ, ଜୟ ଶ୍ରୀରାମ ନାରାରେ କମ୍ପିତ ହେବ ଭଦ୍ରକ ସହର। ଏଇଟା କଲେଜ ସ୍କୋୟାର ଆପଣ ଦେଖୁଛନ୍ତି। ଏବେ ବି କାମ ଚାଲିଛି, ଲିଚୁ କମ୍ପ୍ଲିଟଲି ଜଳି ନାହିଁ। ୟା ପରେ ତ କନେକ୍ସନ୍ ଦେଲେ ଲାଇଟ୍ ଗୁଡ଼ା ଜଳିବ। ଆଉ ଆପଣମାନେ ଦେଖୁଛନ୍ତି କଲେଜ ସ୍କୋୟାରର ଦୃଶ୍ୟ। ଦେଖନ୍ତୁ, ଏବେ ବି କାମ ଚାଲିଛି। ସକାଳ ରାତି ପାଇଲେ ତ କମ୍ପ୍ଲିଟ୍ କାମ ସରିଯାଇଥିବ, ବହୁତ ସୁନ୍ଦର ଲାଗିବ। ଆପଣମାନେ ଦେଖୁଛନ୍ତି, ୟାପରେ ପୋଷ୍ଟାଲ ଛକ। ପୋଷ୍ଟାଲ ଛକରେ ବି ବହୁତ ସୁନ୍ଦର ସଜାଯାଇଛି। ଆଉ ତାପରେ ରହିଲା ମେଡ଼ିକାଲ ସ୍କୋୟାର, ଆପଣମାନଙ୍କୁ ଦେଖେଇବି। ତାପରେ ଗାନ୍ଧୀ ପଡ଼ିଆ ଆପଣମାନଙ୍କୁ ବୁଲେଇ ନେଇଯିବି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଶେଷ ଦିନ ଥିଲା ଭଦ୍ରକ ଗାନ୍ଧୀ ପଡ଼ିଆରେ। ଆଜି ଶେଷ ଦିନ ଥିଲା ଆଜି ଭଦ୍ରକ ସାଂସ୍କୃତିକ କାର୍ଯ୍ୟକ୍ରମର। ଶ୍ରୀରାମ ନବମୀ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଆଉ କଳସ ଶୋଭାଯାତ୍ରା ବି ହେଇଥିଲା। କଳସ ଶୋଭାଯାତ୍ରାର କମ୍ପ୍ଲିଟ୍, ଆପଣମାନେ ଯଦି କମେଣ୍ଟ ସେକ୍ସନରେ କଳସ ଶୋଭାଯାତ୍ରାର କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ କମ୍ପ୍ଲିଟ୍ ଭିଡ଼ିଓ ମୋ ପାଖରେ ବି ଅଛି, ମୁଁ ଅପଲୋଡ଼ କରିଦେବି। ଆଉ ଏଇଟା ଦେଖିଲେ ପୋଷ୍ଟାଲ ଛକର ଦୃଶ୍ୟ। ମୁଁ ଆପଣମାନଙ୍କୁ ନେଇଯିବି। ୟା ପରେ ନେକ୍ସଟ ଆଗକୁ ଗଲେ ପଡ଼ିବ ମେଡ଼ିକାଲ ଛକ। ମେଡ଼ିକାଲ ଛକରେ ବହୁତ ସୁନ୍ଦର ସଜା ଯାଇଛି। ଆପଣମାନେ ଦେଖନ୍ତୁ, ଏବେ ବି କାମ ଚାଲିଛି, ଏବେ ବି ସଜା ଚାଲିଛି। ରାତିରେ ତ ସକାଳୁ ରାତି ପାଇଲେ ଶ୍ରୀରାମ ନବମୀ ସବୁ କମ୍ପ୍ଲିଟ୍ ହେଇସାରିଥିବ। ଆପଣମାନେ ନିଶ୍ଚୟ ଶ୍ରୀରାମ ନବମୀରେ ଯୋଗଦାନ କରନ୍ତୁ ଆଉ ଶ୍ରୀରାମଙ୍କର କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ। ରାମ ନାମରେ କମ୍ପିତ ହେଉଥିବ ଭଦ୍ରକ ସହର ରାତି ପାଇଲେ। ଆଉ ଶ୍ରୀରାମ ନବମୀରେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ 5,000 ସବସ୍କ୍ରାଇବରରେ ପହଞ୍ଚି ସାରିଛି। ଆଉ 10,000 ସବସ୍କ୍ରାଇବରରେ କେବେ ପହଞ୍ଚିବି ମୁଁ ତ ଜାଣିନି। ଆପଣ ମୋର ଭଲ ପାଇବା ଯୋଗୁଁ ମୁଁ ବି 1 ଲାଖରେ ପହଞ୍ଚି ପାରିବି। ଆପଣମାନଙ୍କ ଛୋଟ ଭଲ ପାଇବା, ଛୋଟ ଲାଇକ୍ଟେ, ସେୟାରଟେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଦେଖୁଛନ୍ତି, ଏଇଟା ମେଡ଼ିକାଲ ସ୍କୋୟାରର, ଭଦ୍ରକ ମେଡ଼ିକାଲ, ଡିଷ୍ଟ୍ରିକ୍ଟ ମେଡ଼ିକାଲ ସ୍କୋୟାରର ଦୃଶ୍ୟ। ବହୁତ ସୁନ୍ଦର ସଜାଯାଇଛି। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ସଜାଯାଇଛି। ମୁଁ ଆପଣମାନଙ୍କୁ, ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯାହା ବି ଅଛି, ଭଦ୍ରକର ସୀତାକୁଣ୍ଡ କାଉପୁରରେ ଅଛି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖେଇବି। ଆଉ କମ୍ପ୍ଲିଟ୍ ଭିଡ଼ିଓ ମୋ ଚ୍ୟାନେଲରେ ବି ଅପଲୋଡ଼ କରିବି। ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ ଭଦ୍ରକର ସୀତାକୁଣ୍ଡ ଦେଖିବା ପାଇଁ। କାଉପୁରରେ ସ୍ଥିତ ସୀତାକୁଣ୍ଡ, ରାମ ଶିବଙ୍କୁ ପୂଜା କରୁଥିଲେ। ଆମେ ସେଠି କିମ୍ବଦନ୍ତୀ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ୱିଥ୍ ପ୍ରୁଫ୍ ସହିତ। ଶ୍ରୀରାମ ଆମ ଶିବଙ୍କୁ ପୂଜା କରୁଥିଲେ। ଆଉ ଆପଣମାନେ ଦେଖୁଛନ୍ତି ଭଦ୍ରକ ମେଡ଼ିକାଲ ସ୍କୋୟାରର ଦୃଶ୍ୟ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସଜାଯାଇଛି। ଏପଟଟା ହେଉଛି ଗାନ୍ଧୀ ପଡ଼ିଆକୁ ଯିବା ପାଇଁ ରାସ୍ତା। ଶ୍ରୀରାମ ନବମୀ ମହୋତ୍ସବ 2024 ଏଇଠି ମାନେ ଚାଲିଥିଲା। 2-4 ଦିନ ଧରି କମ୍ପ୍ଲିଟଲି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଶେଷ ଦିନ ଥିଲା। ଆଉ ମୁଁ ଆପଣମାନଙ୍କୁ ଭିତରକୁ ବି ନେବି ବୁଲେଇବା ପାଇଁ। ଆପଣମାନଙ୍କୁ ଦେଖନ୍ତୁ, ତାପରେ ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା। ଗାନ୍ଧୀ ପଡ଼ିଆରେ ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, କମ୍ପ୍ଲିଟଲି ଓଭରଅଲ୍ ସରିଯାଇଥିବ। ଆପଣମାନେ ଆସନ୍ତୁ, ଗାନ୍ଧୀ ପଡ଼ିଆର ଦୃଶ୍ୟ ବି ଦେଖି ଆସିବା। ଆମେ ଗାନ୍ଧୀ ପଡ଼ିଆକୁ ଚାଲନ୍ତୁ, ଆମେ ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଆମେ ଗାନ୍ଧୀ ପଡ଼ିଆକୁ ପ୍ରବେଶ କରୁଛନ୍ତି। ଆଉ କମ୍ପ୍ଲିଟ୍ ଭିଡ଼ିଓ ବି ଆମେ ଦେଖି, ମୁଁ କହିଥିଲି, କଥା ଦେଇଥିଲି, କଥା ରଖିଛି। ଆପଣ ଛୋଟ ଭଲ ପାଇବାଟେ ଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ଲାଇକ୍ଟେ ଆଉ ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ 5,000 ସବସ୍କ୍ରାଇବରରେ ପହଞ୍ଚିଛି, ଆପଣମାନଙ୍କ ସହଯୋଗରେ ବି। ଆପଣମାନେ ଦେଖିପାରୁଥିବେ ଭଦ୍ରକ ଗାନ୍ଧୀ ପଡ଼ିଆର ଦୃଶ୍ୟ। ଏବେ ଏବେ ଓଭର ହେଇଥିବ ସାଂସ୍କୃତିକ କାର୍ଯ୍ୟକ୍ରମ। ଦୋକାନ ବଜାର ସବୁ ବି ଥିଲା। ଆଉ ଭଦ୍ରକବାସୀ ବି ଶ୍ରୀରାମ ନବମୀର ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ସବୁ ଏନ୍ଜୟ କରିଛନ୍ତି। ବହୁତ ମାନେ ଭଲ ଲାଗିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଯାହା ହଉ, ଭଦ୍ରକରେ ଏକ ନମ୍ବର ସ୍ଥାନ ଅଧିକାର କରିସାରିଲାଣି ଓଡ଼ିଶାରେ ଶ୍ରୀରାମ ନବମୀ କ୍ଷେତ୍ରରେ। ଆପଣମାନେ ସେ ଦେଖିପାରୁଥିବେ ଶ୍ରୀରାମ ନବମୀ ମହୋତ୍ସବ 2024। ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିଲେ। ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କଥା ଦେଉଛି, ଭଦ୍ରକର ସୀତାକୁଣ୍ଡ କାଉପୁରରେ ସ୍ଥିତ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ନେକ୍ସଟ ଭିଡ଼ିଓରେ